ପିଲାମାନେ ଆଜି ଗୋଟିଏ ସତ କଥା କହୁଛି, ସତ ଘଟଣା କହୁଛି। କାଲି ଫେରିଲା ବେଳକୁ ହଠାତ୍ କାଳା ବୈଶାଖୀ ସହିତ ଭେଟ ହୋଇଗଲା। ବର୍ଷା ପବନ ଆରମ୍ଭ ହୋଇଗଲା। କେଉଁଠି ଜଣଙ୍କ ଘରେ ଆଶ୍ରୟ ନେଲେ। ତାଙ୍କ ଘର ସାମ୍ନାରେ ଗୋଟିଏ ଥିଲା ବେଲ ଗଛ, ଗୋଟିଏ ଥିଲା ଚାଳ କୁଡ଼ିଆ ଘର। ଦେଖ ବର୍ତ୍ତମାନ ବର୍ଷା ପବନରେ ସେ ଘରଟି କେତେ ଅସହାୟ ଅବସ୍ଥାରେ ରହିଛି। ଜରି ଗୁଡ଼ିକ ଚିରିଗଲାଣି, ଚାଳରୁ ବର୍ତ୍ତମାନ ନଡ଼ା ଉଡ଼ିବାକୁ ଆରମ୍ଭ କଲାଣି, ଲାଇନ୍ ତାର ଗୁଡ଼ିକ ଖାଲି ଦୋହଲିଲେଣି। କାଳ ବୈଶାଖୀ ପବନ ଆଗରେ ବେଲ ଗଛଟି ସତେକି ସେ ମୁଣ୍ଡ ନୁହେଁକି କହୁଛି, ହେ କାଳ ବୈଶାଖୀ ତୁମେ ଅଟିକି ଯାଅ, ନହେଲେ ମୋ ଗଛ ଡାଳ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବ, ଭାଙ୍ଗି ପଡ଼ିବ। ଏହି ସମୟରେ ମୁଁ ଭାବୁଥାଏ କେମିତି ମୁଁ ଘରକୁ ଯିବି, କ'ଣ କରିବି। ବର୍ଷାର ବେଗ ବଢ଼ୁଥାଏ, ପବନର ବେଗ ବଢ଼ୁଥାଏ। ସେହି ସମୟରେ ଦେଖ ଛିଣା ଘରଟି କିଭଳି ଉଡ଼ି ଯାଉଛି, ତାପରେ ପାଣି ଟୋପା ଗୁଡ଼ିକ ଜଳଧାର ହୋଇକରି ପୋଡ଼ିରୁ ଗଳି ପଡ଼ୁଛି। ଏତେ ବର୍ଷା ହେଲା ସେ ଗରିବ ଘରର ଅଗଣାରେ ପାଣି ଜମିଯାଇଛି, ସତେକି ଘର ଭିତରେ ପାଣି ପଶିଯିବ। ଚାଳ ଘର ଅବସ୍ଥା ଦେଖୁଛ, ଜରିପାଲ ଗୁଡ଼ିକ ଚିରିକି କିଭଳି ସତେକି ଉଡ଼ିଗଲାଣି, ଏବଂ ଚାଳରୁ ମଧ୍ୟ ନଡ଼ା ଗୁଡ଼ିକ ମଧ୍ୟ ଉଡ଼ିବାକୁ ଲାଗିଲା, ଗଛ ଗୁଡ଼ିକ ନଇ ପଡ଼ୁଛନ୍ତି। ମୋର କିଛି ଆଉ ବାଟ ନଥିଲା, ତେଣୁ ବାଧ୍ୟ ହୋଇ ସେହି ଘରଟିରେ ଆଶ୍ରୟ ନେଲି। ସମୟ ଖୋଲୁଥାଏ କେମିତି ଘରକୁ ଯିବି। ତାପରେ କିଛି ସମୟ ପରେ ବର୍ଷା କମିଗଲା, କମିଗଲା ପରେ ଦେଖିଲି ଗାଁ ଦାଣ୍ଡରେ ସେ ଚାଳରୁ ସବୁ ନଡ଼ା ଗୁଡ଼ିକ ଉଡ଼ି ଆସି ତଳେ ପଡ଼ିଛି। ତାପରେ ଆସି ସ୍କୁଲରେ ପହଞ୍ଚିଲି। ଦେଖ ଏଇ ହେଉଛି ଆମ ସ୍କୁଲର ଆମ୍ବ ଗଛ, ଆମ୍ବ ଗଛରେ କେତେ ଫଳ ଥିଲା ତୁମେ ଦେଖିଥିଲ, ବର୍ତ୍ତମାନ ଆମ୍ବ ଗୋଟିଏ ନାହିଁ। ତାହେଲେ ଆମ୍ବ ଗଲା, ଆମ୍ବ ଗୁଡ଼ିକ ଗଲା କୁଆଡ଼େ। ତାପରେ ଯାଇ ଗଛ ମୂଳକୁ ଯାଇ ଦେଖିଲି, ସେଠି ଆମ୍ବ ଗୁଡ଼ିକ ଏଣେ ତେଣେ ହିଁ ପଡ଼ିଛି, କେହି ଜଣେ ଲୋକ ଗଦା କରିକି ରଖିଛି। ଅନେକ ଗୁଡ଼ିଏ ଗଦା ଦେଖୁଥିଲି, ଆମ୍ବ ଗୁଡ଼ିକ ଛିଞ୍ଚତ୍ର ହୋଇଯାଇଥିଲା। ଏବେ ତୁମେ କହିଲ କେତୋଟି ଖଣ୍ଡିଆ ଆମ୍ବ ପଡ଼ିଛି, ଗଣିକି କୁହ। ଭିଡ଼ିଓଟିକି ପଜ୍ କରିକି ଦେଖ ଏବଂ ଗଣିକି କୁହ ଏଇ ମନ୍ଦାରେ କେତୋଟି ଖଣ୍ଡିଆ ଆମ୍ବ ପଡ଼ିଛି। ଏ ଦ୍ୱିତୀୟ ଭିଡ଼ିଓ, ଏଠି କେତୋଟି ଆମ୍ବ ପଡ଼ିଛି, ଗଣିକି କୁହ ଏବଂ ଖାତାରେ ଲେଖ। ଇଏ ହେଉଛି ଭିଡ଼ିଓ ନମ୍ବର 3, ଏଠି ମଧ୍ୟ କିଛି ଆମ୍ବ ପଡ଼ିଛି, ଖଣ୍ଡିଆ ଆମ୍ବ। ତାହେଲେ ଏହାର ସଂଖ୍ୟା କେତେ, ଗଣିକି କୁହ ଏବଂ ଖାତାରେ ଲେଖ। ଇଏ ହେଉଛି ଭିଡ଼ିଓ ନମ୍ବର 5, ଏଠି ମଧ୍ୟ କିଛି ଆମ୍ବ ପଡ଼ିଛି, ୟାକୁ ମଧ୍ୟ ଗଣିକି କୁହ। ଇଏ ହେଉଛି ଭିଡ଼ିଓ ନମ୍ବର 6, ସେ ପଡ଼ିଆରେ କିଛି ବଗ ଚଳୁଥିଲେ, ଧଳା ବଗ ଚଳୁଥିଲେ। ଏବେ କହିବଟି କେତୋଟି ବଗ ଚଳୁଛନ୍ତି, ଯଦି ଗଣିପାରୁନ ତାହେଲେ ଭିଡ଼ିଓ ପଜ୍ କରିକି ଦେଖ କେତୋଟି ଧଳା ବଗ ଚଳୁଛନ୍ତି। ଇଏ ହେଉଛି ଭିଡ଼ିଓ ନମ୍ବର 7, ଏଠି ମଧ୍ୟ ଗଣିକି ତୁମେ କୁହ କେତେ ଜଣ ଧଳା ବଗ ଚଳୁଛନ୍ତି। କାରଣ ତୁମେ ଗତ ଭିଡ଼ିଓରେ ସୁରେଶ ସାର୍ ପଢ଼ାଇଥିଲେ ଯେ ବଗ ହେଉଛି ଧଳା, କାଉ ହେଉଛି କଳା, ତେବେ ଏହି ଧଳା ବଗ କେତୋଟି ତୁମେ ଗଣିକି କୁହ। ଇଏ ଭିଡ଼ିଓ ନମ୍ବର 8, ଏଠି ମଧ୍ୟ ଗଣିକି କୁହ କେତୋଟି ବଗ ଚଳୁଛନ୍ତି, ଗଣିପାରିବ, କଷ୍ଟ ହେଉଛି ନା। ତାହେଲେ ଭିଡ଼ିଓଟିକୁ ପଜ୍ କରିକି ତୁମେ ଗଣିକି କୁହ ଏବଂ ଲେଖ କେତୋଟି ବଗ ଧଳା ବଗ ଏଠି ଚଳୁଛନ୍ତି। ଚେଷ୍ଟା କର, ଚେଷ୍ଟା କର, ହେଇଯିବ। ହଁ, ଇଏ ହେଉଛି ଭିଡ଼ିଓ ନମ୍ବର 9, ଏଠି ମଧ୍ୟ ତୁମେ ଗଣିପାରିବ, କାରଣ ବଗ ଗୁଡ଼ିକ ଏପଟ ସେପଟ ହେଉଛନ୍ତି, ଗଣିବାରେ କଷ୍ଟ ହେବ, କିନ୍ତୁ ଗଣ, କାରଣ ଏଇ ଯେଉଁ ପାଠଟି ତୁମକୁ ଦିଆଯାଇଛି ହେଉଛି ଦୃଷ୍ଟିଶକ୍ତି ପରୀକ୍ଷା, ଯେ ଯେତେ ଜଲ୍ଦି ଦେଖିପାରିବ ସେତେ ଜଲ୍ଦି ଗଣିପାରିବ, ତେଣୁ ଆଖିର ପାୱାର କେତେ ଆମେ ଏଠି ମାପୁଛେ ଏଇ ଭିଡ଼ିଓରେ। ଆଚ୍ଛା ଏଠି କହ, ଏ ଭିଡ଼ିଓ ନମ୍ବର 10ରେ କେତୋଟି ବଗ ଉଡ଼ିଯାଉଛନ୍ତି, ଗଣି କୁହ ତ, କହିପାରିବ, କହିପାରିବ ନାହିଁ, ଚେଷ୍ଟା କର, ପୁଣି ଆଉଥରେ ଦେଖ, ହଁ ଗଣିବ, ଚେଷ୍ଟା କର କେତୋଟି ଧଳା ବଗ ଉଡ଼ିଯାଉଛନ୍ତି। ଯିଏ ଗଣିଦେବ ଆମେ ଜାଣିବା ତା'ର ଦୃଷ୍ଟିଶକ୍ତି ଭଲ ଅଛି। ହଁ, ଇଏ ହେଉଛି ଭିଡ଼ିଓ ନମ୍ବର 11, ତାହେଲେ କେତୋଟି ବଗ ଏଠି ଉଡ଼ିଯାଉଛନ୍ତି, ଗଣିପାରିଲ ନାହିଁ, ତାହେଲେ ପୁଣି ଥରେ ଦେଖିବ, ପୁଣି ଥରେ ଦେଖ, ପୁଣି ଥରେ ଗଣ କେତୋଟି ବଗ ଉଡ଼ୁଛନ୍ତି। ଯିଏ ଗଣି ଦେଇ କହିପାରିବ ଜାଣିବ ତା ଦୃଷ୍ଟିଶକ୍ତି ଠିକ୍ଠାକ୍ ଅଛି। ହଁ, ଏଇ ଭିଡ଼ିଓ 12 ନମ୍ବରରେ କୁହ କେତୋଟି ବଗ ପଡ଼ିଆରେ ଚଳୁଛନ୍ତି, କିଛି ତ ଉଡ଼ିଯାଉଛନ୍ତି ଆଉ କେତୋଟି ଚଳୁଛନ୍ତି, ଜାଣିଛ ପିଲେ। ଦୃଷ୍ଟିଶକ୍ତି ବଢ଼ିବା ପାଇଁ ଶାଗ ନିହାତି ଦରକାର, ଶାଗ ଶାଗ ଯିଏ ଯେତେ ଶାଗ ଅଧିକ ଖାଇବ ତା'ର ଦୃଷ୍ଟିଶକ୍ତି ସେତେ ବଢ଼ିବ। ଇଏ ଭିଡ଼ିଓ ନମ୍ବର 13, ଏଠି କୁହ କେତୋଟି ବଗ ଉଡ଼ି ଉଡ଼ି ଆସି ଗଛରେ ବସିଲେ, ଗଛରେ କେତୋଟି ବଗ ବସିଲେ, ଗଣି କୁହ ଏବଂ ଲେଖ। ଇଏ ହେଉଛି ଭିଡ଼ିଓ ନମ୍ବର 14, ଏଥିରେ ତୁମକୁ କୁହାଯାଇଛି କେତୋଟି ଧଳା ବଗ ଏଥିରେ ଉଡ଼ୁଛନ୍ତି,
ଯେଉଁ ଭିଡ଼ିଓ ନମ୍ବର 15 ଏଠି ଯେଉଁ କାଉ କଳା ରଙ୍ଗ ତୁମେ ପଢ଼ିଥିଲ ଏଇ ଭିଡ଼ିଓରେ କେତୋଟି କାଉ କଳା କାଉ ଅଛନ୍ତି ଗଣ ଏବଂ ଲେଖ। ଭିଡ଼ିଓ ନମ୍ବର 16 ଏଥିରେ ତୁମକୁ କହିବାକୁ ପଡ଼ିବ କେତୋଟି କାଉ ଉଡ଼ିଗଲେ କେତୋଟି କାଉ ଉଡ଼ିଗଲେ ଧ୍ୟାନ ଦେଇକି ଦେଖିକି କୁହ। ହଁ ଯଦି ଭିଡ଼ିଓ ନମ୍ବର 17 ଏଠି କେତୋଟି କାଉ ଚଳୁଛନ୍ତି କେତୋଟି କଳା କାଉ ଚଳୁଛନ୍ତି ଦେଖିକି କୁହ। ଏ ଭିଡ଼ିଓ ନମ୍ବର 18 ଏଠି କେତୋଟି କାଉ ଉଡ଼ିଗଲେ ଆଉ କେତୋଟି କାଉ ତାଜା ଉପରେ ବସିଲେ ଗଣିକି କୁହ। ଇଏ ହେଉଛି ଭିଡ଼ିଓ ନମ୍ବର 19 ଏଠି କେତୋଟି କାଉ ଚଳୁଛନ୍ତି ଖାଦ୍ୟ ସଂଗ୍ରହ କରୁଛନ୍ତି ଧ୍ୟାନ ଦେଖି ଆଉ ଥରେ ଦେଖ କେତୋଟି କାଉ ଏଠି ଖାଦ୍ୟ ଚଳୁଛନ୍ତି। ତାହେଲେ ପିଲାମାନେ ତୁମେମାନେ ତ ଭିଡ଼ିଓ ଟିକେ ଦେଖିଲ ଏ ଭିଡ଼ିଓରେ ଆମେ ଧଳା ବଗ କଳା କାଉ ବିଷୟରେ ଜାଣିଲେ ଏବଂ 1-20 ଭିତରେ ଗଣିବା ମଧ୍ୟ ଶିଖିଲେ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ଏବଂ ଦୀପ୍ତି କ୍ରିଏସନ୍ ଓଡ଼ିଆକୁ ସବସ୍କ୍ରାଇବ୍ କର ଲାଇକ୍ କର ଆଉ କମେଣ୍ଟ କର। ଧନ୍ୟବାଦ।